ଲୋକସଭାରେ ଉଠିଲା ମୋ ସାଇକେଲ ପ୍ରସଙ୍ଗ। କବାଡ଼ିଖାନାରେ ସାଇକେଲ ଖତ ଖାଇବା ଉପରେ ମନ୍ତ୍ରୀ ରଖିଲେ ତଥ୍ୟ। ସାଇକେଲ ପ୍ରସଙ୍ଗ ନେଇ ଆସିଲା ମନ୍ତ୍ରୀଙ୍କ ଉତ୍ତର। ଫେଲ ମାରିଛି ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନା। କବାଡ଼ିଖାନାରେ ପଡ଼ି ପଡ଼ି ଖତ ଖାଉଛି ଶହ ଶହ ମୋ ସାଇକେଲ। ଗତ କିଛିଦିନ ଧରି ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ମୋ ସାଇକେଲ ଯୋଜନାରେ ବାସ୍ତବତା ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ଆଜି ଶେଷ ଦିନରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିବା ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗରେ ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିବା ବେଳେ ଚୋରି ହେଉଥିବା ସାଇକେଲ ନେଇ ବିଏମ୍ସି ପକ୍ଷରୁ ଥାନାରେ ଏତଲା ଦିଆଯାଉଥିବା ସେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ କିନ୍ତୁ ବିଧାନସଭାରେ ସରକାର କହୁଛନ୍ତି ଯେ ଚୋରି ହେଇଛି, ବିଏମ୍ସି ଏଫ୍ଆଇଆର୍ ଦେଇଛି। ଯଦି ଏହି ସାଇକେଲ ଚୋରି ହେଇଯାଉଛି, ବିଏମ୍ସି ଏଫ୍ଆଇଆର୍ ଦେଉଛି ଏବଂ ପୋଲିସ ଆକୁ ଉଦ୍ଧାର କରିପାରୁନି, ତାହେଲେ ରାଜ୍ୟ ପୋଲିସ କେଡ଼େ ଯୋଗ୍ୟ ହେଇଥିବାରୁ ଭାବନ୍ତୁ। ଯଦି ମୋ ସାଇକେଲ ଚୋରି ରାଜ୍ୟ ପୋଲିସ ପୋଲିସ କମିଶନର ଧରିପାରୁନି, ଏଭଳି ପୋଲିସ କମିଶନର ରହିବା ଉଚିତ କି? ତାର ଯେଉଁ ବ୍ୟବସ୍ଥା ଅଛି ମୋ ସାଇକେଲର, ସେଥିରେ ଚୋରି ଧରିବା ବହୁତ ସହଜ, କାହିଁ ଚୋରି ଧରା ହେଇନି? ଯେ ପୋଲିସ କମିଶନର ଆର ଏକ୍ସପ୍ଲାନେସନ ଦେବେ କି? ଏ ତ ପୋଲିସ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ। କେବଳ ବିଧାନସଭା ନୁହେଁ, ଗୃହ ବାହାରେ ମଧ୍ୟ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଗତ କିଛିଦିନ ତଳେ ଏ ନେଇ ଭୁବନେଶ୍ୱର ବିଜେପି ପକ୍ଷରୁ ମଧ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଏମ୍ସିର ଏସବୁ ଦିଗହରା ଯୋଜନା ଉପରେ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଥିବା ଦେଖିବାକୁ ମିଳିଛି। ଇଏ ଗୋଟାଏ ଲୋକଙ୍କୁ ଭଣ୍ଡେଇବା ପାଇଁ, ଲୋକଙ୍କୁ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ମାନେ ଅନେକ ଘଟଣା ଆମେ ଦେଖୁଛୁ। ଇଏ ଗୋଟାଏ ଘଟଣା ସେତୁଛନ୍ତି, କିଛି ଅସୁବିଧା ସୃଷ୍ଟି ହେଇଗଲେ ବିଭ୍ରାନ୍ତି ସୃଷ୍ଟି କରି ଅନ୍ୟ ଆଡ଼େ ଦେଇକି ବସ୍ ଜାତିରେକି ତା ଲୋକ ଭୁଲିଯିବେ। ଏ କାଣ୍ଡ ଚଳିବ ନାହିଁ ଏବଂ ଏଭଳି ଭାବରେ ଚଳେଇକି କିଛି ଦିନ ପାଇଁ ଲୋକଙ୍କୁ ବିଭ୍ରାନ୍ତ କରିପାରନ୍ତି, କିନ୍ତୁ ସବୁଦିନ ପାଇଁ କରିପାରିବେ। ତେବେ ଚୋରି ହୋଇଥିବା ସାଇକେଲ କବାଡ଼ିଖାନାରେ ଖତ ଖାଉଥିବା ବେଳେ ଏତଲା ଦେଇ ଚୁପ୍ ବସିଛି ବିଏମ୍ସି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।